ନାହିଁରେ ଚାଲିଛି କଟକ ଜିଲ୍ଲା ମହାଙ୍ଗା ଭଦ୍ରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଭୂତକୋଠି ପାଲଟିଛି ମେଡିକାଲ ଗୃହ ଏବଂ ଡାକ୍ତରଙ୍କ କ୍ୱାର୍ଟର। ପାଚେରୀ ନଥିବା ଯୋଗୁଁ ଗାଈଗୋରୁ ଏବଂ ଅସାମାଜିକ ଲୋକଙ୍କ ଆଡ଼ାସ୍ଥଳୀ ପାଲଟିଛି ମେଡିକାଲ। ଘରର ଛାତ ଫାଟି ପାଣି ବାହାରିବା ସହ ମେସିନ୍ ଗୁଡ଼ିକ ବିପଦସଂକୁଳ ଅବସ୍ଥାରେ ରହିଛି। ମେଡିକାଲ ପରିସରରେ ଦୁଇଟି ନଳକୂପ ରହିଛି, ସେଥିରୁ ଗୋଟିଏ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିବା ବେଳେ ଅନ୍ୟଟି ପିଇବା ପାଇଁ ଉପଯୁକ୍ତ ନୁହେଁ। ଏଠାରେ ଡାକ୍ତର ଦିନେ ଆସିଲେ ଦିନେ ଆସୁନଥିବା ଅଭିଯୋଗ କରିଛନ୍ତି ରୋଗୀ। ସମସ୍ୟାର ସମାଧାନ ପାଇଁ ସିଡିଏମ୍ଓଙ୍କୁ ଅଭିଯୋଗ କରାଯାଇଥିଲା, ହେଲେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଏହାର ତୁରନ୍ତ ସମାଧାନ କରାନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ମାନେ ସଫା ସୁତୁରା ନାହିଁ କି ପାଣି ବି ନାହିଁ, ଟୋପାଏ ଆସୁନି। ବେଳେବେଳକୁ ବଡ଼ ବଡ଼ ଦେଖିପାରୁଥିବେ ଆପଣ, ଏପଟେ ବଡ଼ ବଡ଼ ବିଲ୍ଡିଂ ହେଇଛି, କିନ୍ତୁ ଗୋଟିଏ ବେଡ୍ ରେଷ୍ଟ ପାଇଁ ଆପଣଙ୍କ ସୁବିଧା ନାହିଁ କି ଡକ୍ଟର ଭଲ ବି ନାହାନ୍ତି ଏଠି। ହସ୍ପିଟାଲର ଯେହେତୁ ବାଉଣ୍ଡରି ନାହିଁ, ତ ଜେନେରାଲି ସେୟା ହେବ ଅଟୋମେଟିକ୍, ତ ବିଭିନ୍ନ ମାନେ ଖରାପ ଲୋକଙ୍କର ଏଠି ଇଏ, ତ ନିୟରେଷ୍ଟରେ ମଦ କାଉଣ୍ଟର ଅଛି, ଆଉ ତ ଗାଈଗୋରୁ ଅବାଧ ପ୍ରବେଶ, କିଛି ମାନେ ଖରାପ ଲୋକଙ୍କର ବି ଆ ଭିତରକୁ ଯିବା ଆସିବା ତ ଲାଗିଛି। ଯେହେତୁ ଲୋ ଭୋଲ୍ଟେଜ୍ ଆଇଲର ପଏଣ୍ଟକୁ ବି ଲାଇନ୍ ସେତିକି, ତାର ଯେତିକି ଟେମ୍ପରେଚର ରଖିବା କଥା ବେଳେବେଳେ ଏତେ ଅସୁବିଧା ହେଉଛି ମାନେ କହିବାର ନାହିଁ। ଆଉ ଘର ଦେଖୁଛନ୍ତି ତ, ଘର କଣା ମାନେ ଫାଟିକିରି, ତା ମାନେ ପାଣି ସୋକ୍ କରୁଛି।